ମାଙ୍କଡ ସେମାନେ ଶୁଣିଛ ଆଗରୁ ଆମେ ପଢେଇଛେ କିନ୍ତୁ ଆଜି ଆମେ ଏଠି ଦେଖିବା ହେଲା। ସମୁଦ୍ର କୂଳରେ ଏକ ବଡ଼ ଜାମୁକୋଳି ଗଛ ଥିଲା। ସେଇ ଗଛରେ ଜାମୁକୋଳି ଫଳୁଥାଏ। ସେଇ ଗଛରେ ଗୋଟିଏ ମାଙ୍କଡ଼ ବାସ କରୁଥାଏ। ଦିନକର କଥା, କୁମ୍ଭୀର ସହିତ ମାଙ୍କଡ଼ଟି ଭେଟ ହେଲା। ମାଙ୍କଡ଼ଟି କୁମ୍ଭୀରକୁ ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ସଙ୍ଗେ ସଙ୍ଗେ ତା ସହିତ ବନ୍ଧୁତ୍ୱ ଜମେଇ ଦେଲା। କିଛି ଦିନ ପରେ ତା ସହିତ କଥାବାର୍ତ୍ତା ହେଲା ପରେ ସେହି ଗଛରେ ପାଚିଥିବା ଜାମୁକୋଳି ଖାଇବାକୁ ଦେଲା। କୁମ୍ଭୀରଟି ମନ ଆନନ୍ଦରେ ଜାମୁକୋଳି ଖାଇ ମାଙ୍କଡ଼କୁ ବହୁତ ପ୍ରଶଂସା କଲା। ଏହିପରି ପ୍ରତିଦିନ କୁମ୍ଭୀର ଜାମୁକୋଳି ଗଛ ନିକଟକୁ ଆସେ। ମାଙ୍କଡ଼ ତାକୁ ଜାମୁକୋଳି ଦିଏ। ସେ ମନ ଆନନ୍ଦରେ କୋଳି ଖାଏ। ଉଭୟଙ୍କର ଗପସପ କରନ୍ତି। ଦିନକୁ ଦିନେ ଏମାନଙ୍କର ବନ୍ଧୁତ୍ୱ ବଢ଼ିଲା। କୁମ୍ଭୀରଟି ନିଜେ କୋଳି ଖାଇବା ସଙ୍ଗେ ସଙ୍ଗେ ତା ସ୍ତ୍ରୀ ପାଇଁ ମଧ୍ୟ କିଛି କୋଳି ନେଇଯାଏ। ସ୍ତ୍ରୀ ତ ଆଗରୁ କେବେ ଏପରି ସ୍ୱାଦିଷ୍ଟ କୋଳି ଖାଇନଥିଲା। ଦିନେ ସ୍ୱାମୀକୁ ପଚାରିଲା, ତୁମେ ଏତେ ସ୍ୱାଦିଷ୍ଟ କୋଳି କେଉଁଠୁ ପାଇଲ? କୁମ୍ଭୀରଟି ଉତ୍ତର ଦେଲା, ମୋର ଜାମୁକୋଳି ନିକଟରେ ଜଣେ ବନ୍ଧୁ ଅଛନ୍ତି। ସେ ମୋତେ ପ୍ରତିଦିନ ଏହି କୋଳି ଖାଇବାକୁ ଦିଅନ୍ତି। କୁମ୍ଭୀରର ସ୍ତ୍ରୀ ସ୍ୱାମୀକୁ ପଚାରିଲା, ତୁମ ବନ୍ଧୁ ତାହେଲେ ସବୁଦିନ ଏଇ କୋଳି ଖାଉଥିବେ? ତାଙ୍କ କଲିଜାଟା କେତେ ସ୍ୱାଦିଷ୍ଟ ହୋଇନଥିବ। କାହିଁକି କେଜାଣି ମୋର ଭାରି ଇଚ୍ଛା ହେଉଛି ତାଙ୍କ କଲିଜାଟା ଖାଇବାକୁ। ତମେ ଆଣିକି ମୋତେ ତାଙ୍କ କଲିଜାଟାକୁ ଦିଅ। କୁମ୍ଭୀର ଦ୍ୱନ୍ଦ୍ୱରେ ପଡ଼ିଗଲା। ତା ପରଦିନ ଚାଲିଲା ତାଙ୍କ ବନ୍ଧୁ ମାଙ୍କଡ଼ ପାଖକୁ। ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ବନ୍ଧୁ, ଆଉ ମୋ ସ୍ତ୍ରୀ ତୁମକୁ ଅପେକ୍ଷା କରିଛି। ତୁମକୁ ଦେଖିବା ପାଇଁ ଅପେକ୍ଷା କରିଛି ଘରେ। ବହୁତ ସେଠି ଆଜି ଆମେ ଖାଇବା। ତେଣୁ ଦୁଇ ଜଣ ଯାକ ଭାବିଲେ ଯେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଯିବେ। ମାଙ୍କଡ଼ଟି ଗଛରୁ ଓହ୍ଲାଇଲା। କୁମ୍ଭୀର ପିଠିରେ ବସିଲା। କୁମ୍ଭୀର ଧୀରେ ଧୀରେ ସମୁଦ୍ରରେ ତା ସ୍ତ୍ରୀ ରହିଥିବା ଘର ଆଡ଼ିକୁ ଧୀରେ ଧୀରେ ଚାଲିଲା। ଅଧା ବାଟରେ ହେଇଥାଏ। ମାଙ୍କଡ଼ଟି ଖୁସି ମନରେ ଯାଉଥାଏ। ହଠାତ୍ ପଚାରିଲା, ଆଉ କେତେ ବାଟ ଅଛି? କୁମ୍ଭୀର ଉତ୍ତର ଦେଲା, ମାଙ୍କଡ଼ ଭାଇ, ଆଉ କ'ଣ କହୁଥିଲି କି, ତୋ କଲିଜାଟା ଭାରି ମିଠା ହେଇଥିବ। ତେଣୁ ମୋ ସ୍ତ୍ରୀ ତୋ କଲିଜାଟା ଖାଇବ ବୋଲି କହିଥିଲା। ତେଣୁ ମୁଁ ତୋତେ ମୋ ସ୍ତ୍ରୀ ପାଖକୁ ନେଇଯାଉଛି। ମାଙ୍କଡ଼ଟି ଭାରି ଚାଲାକ ଥିଲା। ମାଙ୍କଡ଼ଟି କହିଲା, ଆରେ କୁମ୍ଭୀର ଭାଇ, ବନ୍ଧୁ, ତୁ ମୋତେ ଆଗରୁ ସେଇ କଥା କହିଲୁନି? ମୁଁ ତ ମୋ କଲିଜାଟାକୁ ଗଛ କରଡ଼ରେ ଛାଡ଼ି ଦେଇ ଆସିଲି। କୁମ୍ଭୀର ପୁଣି ବାଳିଣି ପଡ଼ିଗଲା। କୁମ୍ଭୀର କହିଲା, ବନ୍ଧୁ, କେମିତି? ତାହେଲେ ଦୁଇ ଜଣ ମିଶି ପୁଣି ଯିବା। ଦୁଇ ଜଣ ଯାକ ମିଶି ଜାମୁକୋଳି ଗଛ ନିକଟକୁ ଆସିଲେ। ଯେମିତି ଜାମୁକୋଳି ନିକଟରେ ପହଞ୍ଚିଲେ, ମାଙ୍କଡ଼ ଡିଆଁ ମାରି ଗଛ ଉପରକୁ ଚଢ଼ିଗଲା। ଗଛ ଉପରେ ଥାଇ କହିଲା, ଆରେ ବୋକା କୁମ୍ଭୀର ଭାଇ, ଆଉ ତୁ ମୋ କଲିଜା ତୋ ସ୍ତ୍ରୀକି ଖାଇବା ପାଇଁ ଦେବା ପାଇଁ ନେଉଥିଲୁ। କିନ୍ତୁ କିଏ କ'ଣ କାହା କଲିଜା ଗଛରେ ଛାଡ଼ି ଦେଇଯାଏ? ଆରେ ମୋ କଲିଜା ତ ମୋ ପାଖରେ ଅଛି। ଆଉ ତୁ ସେ କଲିଜା ଖାଇବା ଭୁଲିଯା। ତୋ ସ୍ତ୍ରୀ କି କହିଦେ ଯେ କଲିଜା ଖାଇବାକୁ ଭୁଲିଯିବ। ତାପରେ ମାଙ୍କଡ଼ଟି ଏ ଗଛ ଉପରେ ରହିଲା। କୁମ୍ଭୀରଟି କାନ୍ଦିବା ଆରମ୍ଭ କଲା। ଆଉ ମନ ଦୁଃଖରେ ଘରକୁ ଫେରିଲା।